ଦେଖନ୍ତୁ ବର୍ତ୍ତମାନ ଛୁଆଟା କଣ ଚାଲିଛି ଏଠି। ଆରେ ଏଠି ଫିଷ୍ଟର ଦେଖନ୍ତୁ ବର୍ତ୍ତମାନ ଘଣ୍ଟା ଚାଲିଛି। ହଁ ଛୁଆଟା ରୋଷେଇ କରୁଛି, କେତେ କଷ୍ଟ ଲାଗୁଛି। ଆରେ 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 ଛୁଆଟା ଥକି ପଡ଼ିଲା ବୋଧେ, ଆଉ ଜଣଙ୍କୁ ଦେଇଦେଉଛି। ଇଏ ବହୁତ ପରିଶ୍ରମ କଲାଣି, ତାକୁ ଆମେ ଟିକେ ଅଧିକ ଖାଇତେ ଦେବୁ। କିଏ ଦେଖିବା କେତେ ସକ୍ସ କରିଛି, ଦେଖିବା କିଏ କେତେ ଜୋର ପକେଇ କରୁଛି, ଦେଖିବା ପାରୁଛି କିଏ, ଲିଜା ପାରୁଛି ନା ବନିତା ପାରୁଛି, ଦେଖିବା କିଏ ପାରୁଛି, ଦେଖିବା କିଏ ପାରୁଛି, ଦେଖିବା କିଏ କେତେ ଜୋର ଘାଣ୍ଟି ପାରୁଛି, ଇଏ ଦେଖିବା କେତେ ଜୋର ଘାଣ୍ଟି ପାରୁଛି। ସେଟା ଗିଳେ ଫୁଟୁଛି ଚିକେନ ପାଣି, ଫିଷ୍ଟ ଆମର ଗୋଟେ ଚାଲିଛି ସ୍କୁଲ, ଖାଲି ସ୍କୁଲ ସାଙ୍ଗମାନଙ୍କ ପାଇଁ, କେବଳ ସ୍କୁଲ ଫ୍ରେଣ୍ଡ ମାନେ ସବୁ ଖାଉଛନ୍ତି। ସାଲାଡ଼ ଘାଣ୍ଟା ଚାଲିଛି, ଚିକେନ, ଇଏ ଡାଲି, ଇଏ ହେଉଛି ଚିଲି କୋବି, ଇଏ ହେଉଛି ଖଟା, ଇଏ ହେଉଛି ପାମ୍ପଡ଼। ଲଙ୍କା ଖାଇଦେଇଛି, ଏଇ ଲୋ ଶୁଭ ଶୁଭ ସୁନ୍ଦର ରଖିଦେ।